କ'ଣ ଆପଣମାନେ ଶୁଣିଛନ୍ତି କେବେ କେହି ମା' ମରିସାରିବା ପରେ ବି ତା ଛୁଆକୁ ଏବେ ବି ଖୋଜୁଛି? ଗୋଟିଏ ଗାଁ, ନା ତା'ର ବେଲପୁର। ଦିନସାରା ସବୁ ଠିକ୍ଠାକ୍, ହେଲେ ରାତି ହେଲେ କେହି ବି ଘରୁ ବାହାରନ୍ତି ନାହିଁ। ଆଉ ଗାଁରେ ଲୋକମାନେ ସବୁ କୁହନ୍ତି, ଗାଁର ଶେଷ ମୁଣ୍ଡରେ ଥିବା ବରଗଛ ମୂଳରେ କେହି ଜଣେ ବସିଛି। ସେଇଥିପାଇଁ କେହି ବି ରାତି ହେଲେ ଘରୁ ବାହାରନ୍ତି ନାହିଁ। ସେହି ବରଗଛ ମୂଳରୁ କାହାର କାନ୍ଦିବାର ଶୁଭାଯାଏ। ଆଉ ବେଳେବେଳେ ଶୁଭାଯାଏ, ଦେଖ ମୁଁ ବାଞ୍ଝ ନୁହେଁ, ମୁଁ ଗର୍ଭବତୀ। ଆଉ ବେଳେବେଳେ ଶୁଭାଯାଏ, ମୋ ପିଲା କାହିଁ, ମୋ ପିଲା କୋଉଠି ଅଛି? ବେଲପୁର ନାମକ ଗୋଟିଏ ଛୋଟ ଗାଁଟେ। ଗାଁର ଶେଷ ମୁଣ୍ଡରେ ରଘୁବୀରର ଘର ଥିଲା। ଘରଟି ବାସ୍ ଠିକ୍ଠାକ୍, ହେଲେ ଘର ଭିତରେ ଯେ ଘଟଣା ଘଟାଏ, ଆଉ ସେ ଘର ଭିତରେ ଯେଉଁ ବୋହୂଟି ଥାଏ, ସେ ସବୁବେଳେ ଜିଅନ୍ତା ମରୁ ମରୁ ବଞ୍ଚୁଥାଏ। ଆଉ ତା ନାଁ ଥିଲା ମାଳତୀ। ମାଳତୀର ବାହାଘର ପ୍ରାୟତଃ 10 ବର୍ଷ ହୋଇଗଲାଣି, ହେଲେ ବି ତା କୋଳରେ ପିଲାଟିଏ ବି ନାହାନ୍ତି। ମାଳତୀ ପ୍ରଥମ ଦିନରୁ ହିଁ ଜାଣି ନେଇଥିଲା ଯେ ମୁଁ ଏ ଘର ପାଇଁ ବୋହୂ ନୁହଁ, ଗୋଟିଏ ଚାକରାଣୀ। ମାଳତୀ ସବୁବେଳେ ଚିନ୍ତା କରେ, ହୁଏତ ମୋର ପିଲାଟିଏ ହେଲେ ଏ ଲୋକ ସବୁ ବଦଳି ଯିବେ। ହଇଲୋ ଅଲକ୍ଷଣୀ, ତୋ ବାପ ଘରୁ କ'ଣ ଆଣିଥିଲୁ ବାବା? ସେଇ 2 ଖଣ୍ଡ ବାସନ କୋଉଠି, ଆଉ ଗୋଟେ ଆଲମିରା। ଜଲ୍ଦି ଜଲ୍ଦି କାମ ସାର୍, ଗଣ୍ଡିକି ଆଉ ହଲାନି। ମାଳତୀ ଏସବୁ କଥା ଶୁଣି ଦେହସୁଆ ହୋଇଗଲାଣି, ହେଲେ ବି ତା ମନ ଭିତରେ ଗୋଟିଏ ଆଶଙ୍କା, କାଲି ହୁଏତ ସବୁ ଠିକ୍ ହୋଇପାରେ। ବାହାଘରରୁ ଆମର ଯେତିକି ଖର୍ଚ୍ଚ ହୋଇଛି ନା, ସେତିକି ଏପର୍ଯ୍ୟନ୍ତ ଆମର ଉଠି ପାରୁନାହିଁ। ବର୍ଷ ପରେ ବର୍ଷ ବିତି ଚାଲିଲା, ହେଲେ ବି ମାଳତୀ କୋଳରେ ପିଲା ବି ଖେଳିଲା ନାହିଁ। ଆଗରୁ ଲୋକମାନେ ଫୁସ୍ଫୁସ୍ ହୋଇ କଥା ହେଉଥିଲେ, ଏବେ ଗାଁର ଲୋକମାନେ ମାଳତୀକୁ ଦେଖି ତାନା ମାରିବା ବି ଷ୍ଟାର୍ଟ କରିଦେଲେଣି। ମାଳତୀ ଏସବୁ ଘଟଣା ଶୁଣି ଶୁଣି ବହୁତ ରାତିରେ କାନ୍ଦେ। ଗୋଟିଏ ଦିନ ସକାଳୁ ମାଳତୀ ଖାଇବା ତିଆରି କରୁଥାଏ। ମାଳତୀର ଶାଶୁ ମୀରାବାଇ ଗୋଟେ ସ୍ତ୍ରୀ ଲୋକକୁ ଡାକି କହୁଥାଏ, ବାପ ଘରୁ କ'ଣ ଖାଇକି କେଜାଣି ଆସିଛି, ଏତେ ବର୍ଷ ହେଲା ପିଲା କୋଳରେ ଦଉନାହିଁ। ଏ ବାଞ୍ଝ ନୁହେଁ ତ ଆଉ କ'ଣ? ହଁ ଖୁଡ଼ୀ, ତମେ ଠିକ୍ କହିଛ, ଏଇଟା ଗୋଟିଏ ବାଞ୍ଝଟେ। ମାଳତୀ ଏସବୁ କଥା ଶୁଣି ନିଜକୁ ନିଜେ ଦମ୍ଭ କରି ରହିଯାଏ, ହେଲେ କାହାରିକୁ କିଛି ବି କହିପାରେ ନାହିଁ। ଠିକ୍ ସେତିକି ବେଳେ ରଘୁବୀର ଆସି କହିଲା, ଆରେ ମା, ଛାଡ଼ ନା, ଆମ କପାଳ ତ ଫଟା, ଆମେ କ'ଣ କରିବା? ମୋ ସହିତ ଯେଉଁମାନେ ବାହା ହେଇଥିଲେ ସେମାନଙ୍କର ଗୋଟିଏ 2ଟା ପିଲା ହେଲେଣି। ମାଳତୀ ଏମାନଙ୍କର କଥା ଶୁଣି ଚୁପ୍ ରହିଯାଏ, ହେଲେ କିଛି ବି କହିପାରେ ନାହିଁ, ଖାଲି ଆଖିରୁ ଲୁହ ଗଡ଼ାଉଥାଏ। ଗୋଟିଏ ଦିନ ମାଳତୀର ବାପା ମା ମାଳତୀ ଘରକୁ ଆସିଥାନ୍ତି ବୁଲିବାକୁ। ମାଳତୀ ତା ବାପା ମାଙ୍କୁ ନେଇ ଖାଦ୍ୟ ପରସୁଥାଏ। ଆଲୋ ହେ ଅଲକ୍ଷଣୀ, ତୋ ବାପା ମାଙ୍କୁ ଖାଇତେ ଜଲ୍ଦି ଜଲ୍ଦି ଦବୁ, ନା ଆମକୁ ଗଣ୍ଡେ ବି ଦବୁ, ନା ଆମେ ଭୋକ ଉପାସରେ ମରିବୁ ମ? ମୀରାବାଇର ଏମିତି କଥା ଶୁଣି ମାଳତୀର ମା ଭାରି ମନ ଦୁଃଖ କରୁଥାଏ। ସେ ଜାଣିଗଲା ତା ଝିଅ ଏଠାରେ ସୁଖରେ ଶାନ୍ତିରେ ନାହିଁ। ସମୁଦୁଣୀ, ମାଳତୀର ଏମିତି ଅବସ୍ଥା ପାଇଁ ଡକ୍ଟରକୁ ଦେଖେଇଥିଲେ କି ଆପଣ? ମାଳତୀର ଶ୍ୱଶୁର ଟିକେ ହସି କହିଲା, ହଁ, ଆମେ ଦେଖାଇଥିଲୁ ଡକ୍ଟରଙ୍କୁ, ହେଲେ ଡକ୍ଟର କହୁଛନ୍ତି ତମ ଝିଅ ଅଲକ୍ଷଣୀଟାର ସବୁ ଦୋଷ ଅଛି। 10 ବର୍ଷ ହେଇଗଲା, ହେଲେ ଆମକୁ ଗୋଟେ ନାତି କି ନାତୁଣୀଟିଏ ଦେଇପାରିଲେ ନାହିଁ। ହେଲେ ଏସବୁ ମିଛ କଥା। ମାଳତୀକୁ କେବେ ବି କୌଣସି ଡକ୍ଟରଙ୍କୁ ଦେଖାଇ ନାହାନ୍ତି ଏମାନେ। ଶ୍ୱଶୁର ଆଉ ତା ଶାଶୁର ଏମିତି ବ୍ୟବହାର ଦେଖି ମାଳତୀ ମୁଣ୍ଡ ନୁଆଇ ତଳକୁ ଠିଆ ହୋଇଥାଏ। ମାଳତୀର ବାପା ଏସବୁ ଘଟଣା ଦେଖି ବହୁତ ମନ ଦୁଃଖ କରୁଥିଲେ, ହେଲେ ବି କିଛି ବି କହିପାରୁନଥିଲେ କି କିଛି କରିପାରୁ ବି ନଥିଲେ। ଧୀରେ ଧୀରେ ଏ କଥା ଘର ଭିତରେ ନ ରହି ଗାଁ ବାହାରକୁ ଚାଲିଗଲା। ଗାଁର ସ୍ତ୍ରୀ ଲୋକମାନେ ଟୁପୁରୁ ଟାପୁରୁ ଫୁସୁରୁ ଫାସୁରୁ ହୋଇ ବହୁତ ତାନା ମାରନ୍ତି ମାଳତୀକୁ। ମାଳତୀ ଶୁଣି ନ ଶୁଣିଲା ପରି ଏସବୁ ଘଟଣା ଅଣଦେଖା କରି ଘରକୁ ଚାଲିଯାଏ। ଆଲୋ ହେ ମନୁ ବୋଉ, ଏ ସେଇ ମାଳତୀ ନା,
ଯାହାର ପିଲାପିଲି ହଉନାହାନ୍ତି ତା ଶାଶୁ କହୁଥିଲା। ହଁ ଲୋ ନାନୀ, ଏଇଟା ଗୋଟେ ବାଞ୍ଝଟେ। ମାଳତୀ ଯେତେବେଳେ ବାହାରକୁ ଗୋଡ଼ କାଢ଼େ ଗାଁ ଲୋକମାନଙ୍କର ବହୁତ କଥା ଶୁଣିବାକୁ ପଡ଼ୁଥିଲା। ଗୋଟିଏ ରାତି ମାଳତୀ ଏକୁଟିଆ ବସିଥାଏ। ମାଳତୀ କାନରେ ବାରମ୍ବାର ଗାଁ ଲୋକଙ୍କର କଥା ଆଉ ଶାଶୁ ଶ୍ୱଶୁରର କଥା ଶୁଭୁଥାଏ। ହେଇ ଦେଖ, ଏଇଟା ଗୋଟେ ବାଞ୍ଝ। ୟା ମୁହଁ ଚାହିଁକି ଗଲେ କିଛି ବି ଶୁଭ ହେବନି। ଡାକ୍ତର କହିଲେ ୟାରି ହିଁ ଦୋଷ ଅଛି, ଏଇ ଅଲକ୍ଷଣୀଟାର। ଆମ ପୁଅର କିଛି ବି ଦୋଷ ନାହିଁ। କ'ଣ ମୁଁ ମା' ହୋଇଗଲେ ସବୁ ଠିକ୍ ହୋଇଯିବ? ମାଳତୀକୁ ସେତେବେଳ ଯାଏଁ ଜଣା ନଥିଲା ଯେ ତା କୋଳ ଖାଲି ନାହିଁ, ସେ ଗର୍ଭବତୀ। ହେଲେ ତା ଆଗରୁ ମାଳତୀକୁ ସମସ୍ତେ ବାଞ୍ଝ ବୋଲି ଘୋଷଣା କରିଦେଇଥିଲେ। ଏମିତି ବି କିଛି ଦିନ ଚାଲିଗଲା। ମାଳତୀର ମନରେ ଗାଁ ଲୋକଙ୍କର ସବୁ କଥା ବସା ବାନ୍ଧି ଯାଇଥିଲା। ସେ ବି ଡରି ଯାଇଥିଲା। ସ୍ୱାମୀଠାରୁ ମାଡ଼ ଗାଳି ଖାଇ, ଶାଶୁ ଶ୍ୱଶୁରଠାରୁ ଗାଳି ଖାଇ ସହିକି ପଡ଼ିଥିଲା। ମୁଁ ମା' ହୋଇଗଲେ ସବୁ ଠିକ୍ ହୋଇଯିବ। ମାଳତୀ ମନରେ ଏଇ କଥାକୁ ଭାବି ସବୁବେଳେ ସେ ବଞ୍ଚି ରହୁଥିଲା। ରାତି ହେଲେ ରଘୁବୀର ମଦ ପିଇ ଆସି ମାଳତୀକୁ ବହୁତ ମାରପିଟା କରେ। ଗୋଟିଏ ଦିନ ମାଳତୀ ବାନ୍ତି କରିବାକୁ ଲାଗିଲା। ମାଳତୀ ଜାଣିଗଲା ସେ ମା' ହେବାକୁ ଯାଉଛି। ମାଳତୀ କିଛି କହିବା ଆଗରୁ ରଘୁବୀରକୁ, ତୁ ଗୋଟେ ସ୍ତ୍ରୀ ହୋଇକି ମୋତେ ଗୋଟେ ଛୁଆ ଦେଇପାରିଲୁ ନାହିଁ? ଛି, ତୋ ଭଳିଆ ସ୍ତ୍ରୀକୁ ରଖିବା ଠିକ୍? ଆଜି ତତେ ପିଟି ପିଟିକି ମାରିଦେବି। ମୋର ତୋ ଭଳିଆ ସ୍ତ୍ରୀ ଦରକାର ନାହିଁ। ରଘୁବୀର ଏମିତି କହି ମାଳତୀକୁ ବହୁତ ପିଟି ପିଟି ତାକୁ ମାରିଦେଲା। ମୀରାବାଇ ଆଉ ତାର ସ୍ୱାମୀ ଆସି ରଘୁବୀରକୁ କହିଲେ, ଆରେ ରଘୁବୀର, ତୁ ଭଲ କରି ଛୁଆକୁ ମାରିଦେଇଛୁ। ଆମର ଗୋଟିଏ ଗ୍ରହ ଗଲା। ମା, ଏ ଅଲକ୍ଷଣୀଟାକୁ ଏବେ କ'ଣ କରିବା? କୋଉଠି ପୋତିବା? ରଘୁବୀରର ବାପା ସଙ୍ଗେ ସଙ୍ଗେ କହିଲା, ଆକୁ ନେଇଯା ଆମ ପଛପଟେ ଥିବା ବାଡ଼ିରେ କି ପୋତିଦେବୁ ସେ ବିଲରେ। ରଘୁବୀର ମାଳତୀକୁ ନେଇ ସେଇ ବିଲରେ ପୋତିଦେଲା ଗାତ କରି। ହେଲେ ମା, ଗାଁ ଲୋକେ ପଚାରିଲେ ଆମେ କ'ଣ କହିବା? ଗାଁ ଲୋକ ପଚାରିଲେ ମୁଁ କହିଦେବି ସେ ଆଉ କେ ଟୁକାଙ୍କ ସହିତ ଚାଲି ଯାଇଛି। ସେହିଦିନ ରାତିରେ ରଘୁବୀର ଶୋଇଥିବା ବେଳେ ତା କାନରେ ଛୋଟ ପିଲାଙ୍କ କାନ୍ଦ ଶୁଭାଗଲା। ରଘୁବୀର ଡରି ଉଠି ବସି ପଡ଼ିଲା। ଇଏ କ'ଣ ହେଉଛି ମୋ ସହିତ? ଠିକ୍ ସେମିତି ରଘୁବୀରର ବାପା ମାଆଙ୍କ ସହିତ ବି ସେମିତି ଘଟଣା ଘଟିଲା। ମୀରାବାଇ ଆଉ ତା ସ୍ୱାମୀ ଶୋଇଥିବା ବେଳେ ସେମାନଙ୍କ କାନରେ ମଧ୍ୟ ଛୋଟ ପିଲାଙ୍କ କାନ୍ଦ ଶୁଭାଗଲା। ଆରେ ଇଏ କ'ଣ ହେଉଛି? ଛୋଟ ପିଲାର କାନ୍ଦ ଆମକୁ ଶୁଭାଯାଉଛି କାହିଁ? କୁଆଡ଼େ ଛୋଟ ପିଲା? ଠିକ୍ ସେତିକି ବେଳେ ମାଳତୀର ଆତ୍ମା ଆସି ସେମାନଙ୍କ ଆଗରେ ପହଞ୍ଚିଗଲା। ତମେ 3 ଜଣ ମିଶି ମୋତେ ଆଉ ମୋ ଛୁଆକୁ ମାରି ଦେଇଛ। ମୁଁ ତୁମକୁ କେବେ ବି ଛାଡ଼ିବିନି। ଏମିତି କହି ମାଳତୀ ସେ 3 ଜଣଙ୍କୁ ଉପରକୁ ଉଠାଇ ତଳକୁ ପକାଇଦେଲା। ଆଉ ସେ 3 ଜଣ ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ମରିଗଲେ। ଆଉ ତାପରେ ମାଳତୀର ଆତ୍ମା ଶାନ୍ତି ପାଇଗଲା। ହେଲେ ଏବେ ବି ମାଳତୀ ବସି କାନ୍ଦୁଥାଏ। ମୁଁ ବାଞ୍ଝ ନୁହଁ। ଗାଁ ଲୋକମାନେ ତମେମାନେ କହୁଥିଲ ନା ମୁଁ ବାଞ୍ଝ। ମୁଁ ବାଞ୍ଝ ନୁହଁ, ମୁଁ ଗର୍ଭବତୀ।